হ্যালো হাই হাই নমস্কার মু স্বাগত করছি মনি ব্লক আকাশ ব্লক আশা করছি আপনারা ভালো আছেন সিন ভালো আছেন আজ আসছি বাণপুর ঘণ্টেশিলা মন্দির চলন্তু যা ঘণ্টেশিলা মন্দির কেমন কম লাগুচি দেখবা আশা করছি আপনার ভালো লাগবে এটা হচ্ছে মেঘামরি মন্দির এই রাস্তার হি পড়ে মেঘামরি মন্দির ଥିଲା କେନାଲ ରୋଡ଼ରେ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଆଉ 2 କିଲୋମିଟର ଖଣ୍ଡେ ହେବ ପାଖାପାଖି ହେଇଗଲୁ ବର୍ତ୍ତମାନ ତାପରେ ଯେତିକି ଅଳିଆ ଆବର୍ଜନା ସବୁଜ ଆସି ଏଇଠି ପଡ଼ୁଛି ଏଇଠି ବି ନିଆଁ ଲାଗୁଛି ଏଇଠି ବି ଇଏ ହେଉଛି ପୁରା ଦୁର୍ଗନ୍ଧ ପ୍ରବଳ ଗାଁଟା ସରିଲେ ଆମେ ଘଣ୍ଟେଶିଲା ମନ୍ଦିରରେ ପହଞ୍ଚିଯିବା ଏଇ ଗାଁରେ ଦୀପ ସବୁ ମାଟି ଜିନିଷ ସବୁ ଏଇ ଗାଁରେ ଆଭେଲେବୁଲ୍ ମିଳେ ଗାଁରେ ହିଁ ତିଆରି ହେଉଛି ସବୁ ମାଟି ଜିନିଷ ଏଇ ଗାଁରେ ତିଆରି ହେଉଛି ଗାଁ ଏବେ ସରିଗଲା ଆମେ ବର୍ତ୍ତମାନ ପହଞ୍ଚିଗଲେ ଘଣ୍ଟେଶିଲା ମନ୍ଦିର ପାଖରେ ନହେଲେ ପହଞ୍ଚିଗଲେ ଆମେ ଘଣ୍ଟେଶିଲା ମନ୍ଦିରରେ ପାହାଚରେ ଆମେ ଚଢ଼ି ଚଢ଼ି ଯିବା ହନୁମାନ ମନ୍ଦିର ପାଖାପାଖି ବର୍ତ୍ତମାନ ଆମେ ହେଇଗଲେଣି ଚାଲ ଆମେ ଯିବା ମନ୍ଦିରଠିକି ଏଇଟା ହେଉଛି ହନୁମାନ ମନ୍ଦିର ଦେଖନ୍ତୁ ଉପରକୁ ଯିବା ଆଉ ବି 2ଟା ମନ୍ଦିର ଅଛି ଆପଣମାନଙ୍କୁ ଦେଖେଇବି ଆଉ ଉପର ଭ୍ୟୁଟା କେମିତି ଲାଗୁଛି ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ ଯିବା ଉପରକୁ ପାଖାପାଖି ହେଇଗଲେ ଏପଟ ଭ୍ୟୁଟା ଦେଖିବା କେମିତି ଲାଗୁଛି ଆପଣଙ୍କ କେତେ ସୁନ୍ଦର ଲାଗୁଛି ନା ଭ୍ୟୁ ଦେଖନ୍ତୁ ବଢ଼ିଆ ଲାଗୁଛି ନା ମୁଁ ଦେଖେଇଥାନ୍ତି ଯେଉଁ ପଥର ଘଣ୍ଟିକ ଦେଖେଇଥାନ୍ତି କାରଣ ମୁଁ ବହୁତ ଖରା ହେଉଥିଲି ଆଉ ବହୁତ ବାଟ ହେଉଥିଲି ମୁଁ ଯାଇପାରିଲିନି ଦେଖନ୍ତୁ ମନ୍ଦିର କି ମନ୍ଦିର ବର୍ତ୍ତମାନ କାମ ଚାଲିଛି ସେ ମନ୍ଦିର କମ୍ପ୍ଲିଟ୍ ହେଇଗଲାଣି କେବେଠୁ କମ୍ପ୍ଲିଟ୍ ହେଇଗଲାଣି ଯିବା ତଳକୁ ତଳର ଭ୍ୟୁଟା କେମିତି କମ୍ ଦେଖାଯାଉଛି ଆଉ ଟିକେ ତଳକୁ ଗଲେ ଦେଖାଯିବ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭ୍ୟୁଟା ଦେଖନ୍ତୁ ବଢ଼ିଆ ଲାଗୁଛି ନା ଆପଣମାନେ ଏଇଠିକି ଆସନ୍ତୁ ଆର ଯେଉଁ ସୌନ୍ଦର୍ଯ୍ୟ ଉପରକୁ ଆସିଲାଣି ଯେଉଁ ସୌନ୍ଦର୍ଯ୍ୟ ଦେଖାଯାଉଛି ଆପଣମାନେ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ ବଢ଼ିଆ ଏବେ ଯାଉଛି ତଳକୁ ଆପଣମାନେ ଆସନ୍ତୁ ଆର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ ଖରା ହେଉଥିଲେ ମୁଁ ତଳକୁ ପଳାଉଛୁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ଯଦି ଭିଡ଼ିଓଟା ଭଲ ଲାଗିବ ତା ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭଲ ପାଖରେ ବେଲ୍ ଆଇକନ୍କୁ ହାଲକେଇକି ଲଗାଇଦେବେ